ଦିଲ୍ଲୀର ମିଛ ମହିଳା ସମ୍ମାନ ଅବହେଳା ଅଭିଯୋଗ ଆଣିଲେ ଦଳର ତିନି ନାରୀ ନେତ୍ରୀ। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କଲେ ଦୁଇ ନାରୀ ନେତ୍ରୀ। ପୂର୍ବତନ ମହିଳା ବିଧାୟକଙ୍କୁ ନବୀନ ନିବାସକୁ ଛାଡ଼ିଲେନି ସିକ୍ୟୁରିଟି ଗାର୍ଡ। ବାଟରେ କେବେ ଅଟକେଇଲା ସ୍ଥିତି କେବେ ମୋର ହେଇନି, କିନ୍ତୁ ଏବେ ଆହୁରି ଗୋଟେ ପ୍ରଶାସନିକ ସୁରକ୍ଷା ଦୃଷ୍ଟିରୁ ଏଇଟା ଆଉ ଗୋଟେ ସ୍ଥିତି ହେଇଛି। ନାରୀ ନେତ୍ରୀ ଇସ୍ତଫା ପତ୍ରରେ ଲେଖିଲେ ସମ୍ମାନ ଦିଅ, ସଶକ୍ତିକରଣ ଆପେ ଆପେ ହେବ। ମିଛ ଥିଲା କି ବିଜେଡିର ମହିଳା ସମ୍ମାନ ଏବଂ ସଶକ୍ତିକରଣ ନାରା। ଗୋଟିଏ ଦିନରେ ଦଳର ତିନି ନାରୀ ନେତ୍ରୀ ଆଣିଲେ ଅବହେଳାର ଅଭିଯୋଗ। ପରିସ୍ଥିତି ଏମିତି ହୋଇଛି ଯେ ଆଗଧାଡ଼ିର ଦୁଇ ନାରୀ ନେତ୍ରୀ ବିଜେଡି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଦଳରୁ ଇସ୍ତଫା ଦେବା ସହ ଆଣିଛନ୍ତି ସଙ୍କୀର୍ଣ୍ଣ ଅଭିଯୋଗ। ସନ୍ଧ୍ୟାବତୀ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି କି ଦଳର ନିର୍ଦ୍ଦିଷ୍ଟ କୋଟେରୀ ନିଜର ନିସ୍ତ ସ୍ୱାର୍ଥ ପାଇଁ ମହିଳାଙ୍କ ସ୍ୱରକୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେଉନାହାନ୍ତି। ମହିଳାଙ୍କ ଦୁଃଖ ଶୁଣିବା ପାଇଁ ନବୀନ ନିବାସର ଦୁଆର ବନ୍ଦ ହୋଇଯାଇଛି। ସେହିପରି ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ତଥା ସମାଜସେବୀ ଲିଙ୍କନ ସୁବୁଦ୍ଧି ମଧ୍ୟ ବିଜେଡିରୁ ଇସ୍ତଫା ଦେବା ସହ ଆଣିଛନ୍ତି ସଙ୍କୀର୍ଣ୍ଣ ଅଭିଯୋଗ। ଲିଙ୍କନ ଲେଖିଛନ୍ତି, କେବଳ ସ୍ଲୋଗାନରେ ସୀମିତ ମହିଳା ସଶକ୍ତିକରଣ, ବର୍ତ୍ତମାନ ଦଳରେ ମହିଳା ସମ୍ମାନ ଏବଂ ସ୍ୱାଭିମାନ ହରାଉଛି। ନିଜର ଫାଇଦା ପାଇଁ କେବଳ ମହିଳାମାନଙ୍କ ବ୍ୟବହାର କରାଯାଉଛି ବୋଲି ଲିଙ୍କନ ଲେଖିବା ସହିତ କହିଛନ୍ତି, ମହିଳାଙ୍କୁ ପ୍ରଥମେ ସମ୍ମାନ ଦିଅ, ସଶକ୍ତିକରଣ ଆପେ ଆପେ ହେବ। ଆଉ ସେଥିରେ ଆମର ମାନ୍ୟବର ନେତାମାନେ ଆଉ କିଛି ଉତ୍ତର ଦେବେ ଯେ କ'ଣ ମହିଳା ମହିଳା ସବୁ ମହିଳାମାନଙ୍କୁ ଦିଆଯିବ, ତାହେଲେ ପୁରୁଷମାନେ କୁଆଡ଼େ ଯିବେ? ଦୁଃଖ ଲାଗିଲା ଏ କଥାଟା ଶୁଣିକି, ତଥାପି ଧୈର୍ଯ୍ୟ ରଖିଲି। ବୋଧ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁ ଚାହିଁକି ଆଉ କିଛି ସମୟ ବିତେଇ ହେବ ଚେଷ୍ଟା କରେ, କିନ୍ତୁ ଯେଉଁ ଭାବ, ଯେଉଁ ବ୍ୟବହାର, ଯେଉଁ ନେଗ୍ଲିଜେନ୍ସ, ଯେଉଁ କ'ଣ ଠେସା ଦେଖିଲି ଓ ସହ୍ୟ କରିପାରିଲିନି। ଶେଷରେ ମୁହଁ ଖୋଲିକି ଏତିକି କହିବାକୁ ଚାହିଁଲି ଯେ ଆଜି ମୁଁ ବିଦାୟ ନେଉଛି ଦଶ ବର୍ଷର ଏ ଜର୍ଣ୍ଣିରୁ, ବିଜୁ ଜନତା ଦଳରୁ। କେବଳ ଏହି ଦୁଇ ଜଣ ନାରୀ ନେତ୍ରୀ ନୁହନ୍ତି, ଦଳର ପୂର୍ବତନ ବିଧାୟିକା ତଥା ବରିଷ୍ଠ ନେତ୍ରୀ ସିପ୍ରା ମଲ୍ଲିକଙ୍କୁ ବି ନବୀନ ନିବାସରେ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ିଛି। ବାରମ୍ବାର ନବୀନଙ୍କୁ ଦେଖା କରିବାକୁ ଆସୁଥିଲେ ବି ଭିତରକୁ ଛଡ଼ାଯାଉନି। ସିପ୍ରା ଅଭିଯୋଗ କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ବଳରେ ନବୀନ ନିବାସ ରହିଛି, ଆଉ ପୂର୍ବ ଭଳି ନେତା ମନ୍ତ୍ରୀଙ୍କୁ ଅବାଧ ପ୍ରବେଶ ହୋଇପାରୁନି। କାଲି ବି ଆସିଥିଲି, ଆଜି ବି ଆସିଛି, ଆହୁରି ବି ଆସିବି, କାରଣ ନବୀନ ନିବାସ ହେଉଛି ଆମର ଘର। ଦିନେ ନବୀନ ନିବାସରେ ଆମର ଉନ୍ମୁକ୍ତ ପ୍ରବେଶ ଥିଲା, ଯେଉଁ ସମୟରେ ବିଜୁ ବାବୁ ଥିଲେ, ନବୀନ ବାବୁ ଥିଲେ, ସେହି ସମୟରେ କେବେ ବାଟରେ କେବେ ଅଟକେଇଲା ସ୍ଥିତି କେବେ ମୋର ହେଇନି, କିନ୍ତୁ ଏବେ ଆହୁରି ଗୋଟେ ପ୍ରଶାସନିକ ସୁରକ୍ଷା ଦୃଷ୍ଟିରୁ ଏଇଟା ଆଉ ଗୋଟେ ସ୍ଥିତି ହେଇଛି। ପୂର୍ବରୁ ଆଉ ଜଣେ ନାରୀ ନେତ୍ରୀ ସଂଯୁକ୍ତା ମହଲା କୋଚେରୀ ଗ୍ରୁପ୍ର ଗେହ୍ଲା ପୁଅ ସାଜିଥିବା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ବ୍ୟଭିଚାରର ଶିକାର ହୋଇଥିଲେ ବି ଦଳ ତାଙ୍କ ଦୁଃଖ ଶୁଣିନଥିଲା। ଏପରିକି ବାରମ୍ବାର ହାରି ଗୁହାରି କରିବା ପରେ ବି ଶ୍ରୀକାନ୍ତଙ୍କୁ ଦଳ ଟିକେଟ୍ ଦେଇଥିଲା, ଯାହାକୁ ବିରୋଧ କରି ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସଂଯୁକ୍ତା। ଶଙ୍ଖ ଭବନ ଉଦ୍ଘାଟନ ହୋଇଥିଲା ଅକ୍ଷିତୃତୀୟା ଦିନ, ସେଇଦିନ ମୁଁ କାନ୍ଦି କାନ୍ଦି ସେଇଠୁ ଆସିଥିଲି। ସେଇଦିନ ମୁଖ୍ୟମନ୍ତ୍ରୀ ହିଁ ଜାଣିଥିଲେ ଯେ ଗୋଟେ ମହିଳା କ'ଣ ସେଠି କାନ୍ଦି କାନ୍ଦି ଆସୁଛି, ତାପରେ ତାଙ୍କ ପାଖକୁ କୌଣସି କଥା ଯାଉନି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।